ଓଡ଼ିଶାର ପ୍ରସିଦ୍ଧ ପିକନିକ୍ ସ୍ଥଳୀ ମଧ୍ୟରୁ ଅନ୍ୟତମ ସ୍ଥାନ ହେଉଛି ଢେଙ୍କାନାଳର ସପ୍ତଶଯ୍ୟା। ସ୍ଥାନୀୟ ସହରର ଜଣେ ଯୁବକଙ୍କ ସହ ଆଉ ଚାରି ଜଣ ସହଯୋଗୀ ବନ୍ଧୁ ଗଲା କାଲି ସନ୍ଧ୍ୟା ସମୟରେ ଆସିଥିଲେ ବୁଲିବା ପାଇଁ। ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପରେ ପାହାଡ଼ର ଶେଷ ଆଡ଼କୁ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ସେମାନେ ଜଙ୍ଗଲ ମଧ୍ୟରେ ବାଟବଣା ହୋଇଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲା ପୋଲିସ ଫରେଷ୍ଟ କର୍ମଚାରୀ ହାତୀ ଗୌଡ଼ାଉଥିବା ଗଜସାଥୀ ତାଙ୍କ ସହିତ ସ୍ଥାନୀୟ ଗାଁର ଯୁବକମାନଙ୍କ ସହଯୋଗରେ ରାତ୍ରି ପ୍ରାୟ 11:40ରେ ଏହି ପିଲାମାନଙ୍କୁ ଠାବ କରାଯାଇଥିଲା। ପରେ ଡାକ୍ତରଖାନା ଅଣାଯାଇ ସମସ୍ତଙ୍କୁ ଡାକ୍ତରୀ ମାଇନା କରାଯାଇ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଖବରଟା ସନ୍ଧ୍ୟା ବେଳକୁ ଆସିଲା, ଆସିଲା ପରେ ଆମେ ସଡନଲି ଗୋଟେ ଟିମ୍କୁ ଡିପ୍ଲୟ କରିଦେଇଥିଲୁ। ସେ ଲୋକେସନ୍ ପାଖାପାଖି ଯାଇକି ଦେଖିଲେ ସେଠି ଜଣାପଡ଼ିଲା ସିଚୁଏସନ୍ କି ଟିକେ ଡିଫିକଲ୍ଟ ଅଛି, ଯେହେତୁ ଟେରେନ୍ ତା ଟିକେ ଇଏଥିଲା, ବର୍ଷା ହଉଥିଲା। ସେଟା ଦେଖିକି ଆମର ଆଉ ଗୋଟେ ଦୁଇଟା ରାପିଡ୍ ଟିମ୍ ବନା ହେଲା, ରେଞ୍ଜ ଅଫିସର ନିଜେ ତାକୁ ଲିଡ୍ କଲେ, ଆଉ ପାଖାପାଖି 12-15 ଜଣଙ୍କ ଟିମ୍, ଗୋଟେ ଦୁଇଟା ଟିମ୍ ତଳୁ ସାଇଡ୍ରୁ ସେମାନେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଉପରୁ ବି ଗୋଟେ ଟିମ୍ ମୁଭମେଣ୍ଟ କରୁଥିଲା। ତ ତାଙ୍କର ବ୍ରଡ୍ ଲୋକେସନ୍ ଆମକୁ ଜଣାଥିଲା କି କେଉଁ ଏରିଆରେ ସେଟା ଖୋଲରେ ରହିଯାଇଥିଲେ, ଆଉ ଦି ସାଇଡ୍ରେ ଯେଉଁ ପାହାଡ଼ ଥିଲା ଆମେ ଏକ୍ସପେକ୍ଟ କରୁଥିଲୁ ସେ ପାହାଡ଼ ଉପରୁ ସେମାନେ ଚଢ଼ିନଥିଲେ, କାରଣ ରାତି ଟାଇମ୍ରେ ଚଢ଼ିବାଟା ବି ଡିଫିକଲ୍ଟ ଥିଲା। ଯାହା କମ୍ୟୁନିକେଟ୍ ବି ହେଇପାରିଲା, ଆମେ ତାଙ୍କୁ ସେୟା କହୁଥିଲେ ଗୋଟେ ଜାଗାରେ ୱେଟ୍ କରନ୍ତୁ, ବେଶୀ ମୁଭମେଣ୍ଟ ନ କରିକି, ଆଉ ସେ ଜାଗାରେ ଟିକେ ଟେରେନ୍ ଯେହେତୁ 10-20 ଡିଗ୍ରୀ ଆଙ୍ଗେଲ୍ରେ ଥିଲା, ସେମାନେ ମୁଭମେଣ୍ଟ ଚଢ଼ିଲା ବେଳକୁ ଆମକୁ ଟିମ୍ ଗୋଟେ ଡିଫିକଲ୍ଟ ହେଲା। ବଟ୍ ଏଭେଞ୍ଚୁଆଲି ସେମାନେ ପ୍ରାୟ ରାତି 12 ପାଖାପାଖି ତାଙ୍କୁ ଠାବ କରିପାରିଲେ, ଗୋଟେ ଜାଗାରେ ସେମାନେ ବସିଲେ, ସେଇଠି ତାଙ୍କୁ ମୁଭମେଣ୍ଟ ନ କରିକି ସେ ଗୋଟେ ଜାଗାରେ ବସିବାକୁ କହିଲେ। ତାପରେ ଏମାନେ ଟିମ୍ ଯାଇକି କଣ୍ଟାକ୍ଟ କଲା, କଣ୍ଟାକ୍ଟ କଲା ପରେ ସେମାନେ ଦେଖିଲେ କି ପ୍ରାୟ କିଛି ଇଞ୍ଜୁରି ନାହିଁ, ସେଫ୍ ଅଛନ୍ତି। ଆଉ ତାପରେ ଡିସେଣ୍ଟ ସେମାନେ 8:50 ପରେ ଷ୍ଟାର୍ଟ କଲେ ତଳକୁ ଓହ୍ଲେଇବା, ଓହ୍ଲେଇବାଟା ବି ଚ୍ୟାଲେଞ୍ଜ ଥିଲା, କାରଣ ଯେହେତୁ ସେଠି ଅଣ୍ଡରଗ୍ରୋଥ ମାନେ ଆମର ଗଛପତ୍ର ଲଟା ବହୁତ ବଢ଼ିଯାଇଥିଲା, ସେଟା ସେମାନେ କାଟି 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 ତଳକୁ ଆସିଲେ। ପାଖାପାଖି ରାତି 1:30 ପାଖାପାଖି ସେମାନେ ପହଞ୍ଚିଲେ। ପୁରା ଅପରେସନଟା ବହୁତ କୋପରେସନ ସମସ୍ତଙ୍କୁ ମିଳିଛି, ପୋଲିସ ବହୁତ ହେଲ୍ପ କରିଛି, ଏସ୍ପି ସାର୍ ନିଜେ ଥିଲେ ସେଠି, ତା ସହିତ ଆମେ ବି ଥିଲୁ ପୁରା ଟିମ୍ ଆମର, ଆଉ ଲୋକାଲ ମାନେ ବି ବହୁତ କୋଅର୍ଡିନେଟ୍ କରିଛନ୍ତି, କଣ୍ଟାକ୍ଟ କରିବାରେ, କିଛି ଟର୍ଚ୍ଚ ୱର୍ଚ୍ଚ ଯୋଗାଡ଼ କରିବା, ସବୁ ଜିନିଷରେ ହେଲ୍ପ କରିଛନ୍ତି। ଇଟ୍ ଇଜ୍ ଏ ଭେରି କୋଅର୍ଡିନେଟେଡ୍ ଏଫର୍ଟ, ସମସ୍ତଙ୍କର ମିଳିତ ପ୍ରୟାସ ଯୋଗୁଁ ହେଇପାରିଲା ପସିବଲ। ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ନୋ ଡାଉଟ୍, ବଟ୍ ଏଭେଞ୍ଚୁଆଲି ସବୁ ସକ୍ସେସଫୁଲ୍ ରହିଲା, ସେମାନେ ତଳକୁ ଓହ୍ଲେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଇଞ୍ଜୁରି ନାହିଁ। ତାପରେ ପୋଲିସର ନିଗରାନୀରେ ସେମାନଙ୍କୁ ଯାଇକି ହେଲ୍ଥ ଚେକ୍ଅପ୍ କରାଗଲା, ଆଉ ସକାଳେ ଆଜି ତାଙ୍କୁ ହ୍ୟାଣ୍ଡ ଓଭର୍ କରାଯାଇଛି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।